ବାତ୍ୟା ପୂର୍ବରୁ ଅଗ୍ନିଶମ ବିଭାଗର ପ୍ରସ୍ତୁତି, କିଭଳି ଜିରୋ କାଜୁଆଲିଟି ହେବ, ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାହେଉଛି। ଏ ହେଉଛି ଭୁବନେଶ୍ୱରର ଫାୟାର ଷ୍ଟେସନର ଚିତ୍ର, ଆପଣଙ୍କୁ ସିଧାସଳଖ ଦେଖିବାକୁ ଚାହିଁବି, ଯେଉଁଠି ଅଗ୍ନିଶମ ବିଭାଗର ଡିଜି ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବରେ ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ କିଭଳି ଭାବରେ କାମ କରିବେ ସେଥିପାଇଁ ପ୍ରସ୍ତୁତି ଚାଲିଛି। ଗଟରଗୁଡ଼ିକ ରହିଛି, ଗଛଗୁଡ଼ିକ ଯେତେବେଳେ ରାସ୍ତାରେ ପଡ଼ିଯିବ ସେହି ସମୟରେ କିଭଳି ଭାବରେ ତାକୁ କଟାଯିବ, ରୋଡ଼ କ୍ଲିୟରେନ୍ସ କରାଯିବ, ସେ ନେଇ ମଧ୍ୟ ପ୍ରସ୍ତୁତି କରାଯାଉଛି। ସେଭଳି ଭାବରେ ମୋଟରଗୁଡ଼ିକ ରହିଛି, କିଭଳି ଭାବରେ ଯେଉଁଠି ପାଣି ଜମା ହେବ ସେ ସବୁ ସ୍ଥାନରେ କିଭଳି ଭାବରେ ମୋଟରଗୁଡ଼ିକ ମାଧ୍ୟମରେ ଜଳ ନିଷ୍କାସନ କରାଯିବ ସେ ନେଇ ମଧ୍ୟ ପ୍ରସ୍ତୁତି କରାଯାଉଛି। ବିଶେଷ କରି ଯଦି ଆମେ ଦେଖିବା ସାରା ରାଜ୍ୟରେ 175 ୟୁନିଟ୍ ଗଠନ କରାଯାଇଛି ଏବଂ ଏସବୁ ଭିତରେ କିଭଳି ଭାବରେ ସେମାନେ କାମ କରିବେ ସେ ନେଇ ଅଧିକ ଅଗ୍ନିଶମ ବିଭାଗର ଡିଜି ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଫାୟାର ଟିମ୍ ସମ୍ପୂର୍ଣ୍ଣ 30 ଜିଲ୍ଲାରେ ତୟାର ଅଛନ୍ତି, ଯେଉଁଟା SRC ନିର୍ଦ୍ଦେଶାବଳୀ ଅନୁଯାୟୀ ଯେଉଁଠି ଯେତେ ଯାହା ରିକ୍ୱାରମେଣ୍ଟ ହେବ। ଅଲରେଡ଼ି 175 ଏକ୍ସକ୍ଲୁସିଭ୍ ଟିମ୍ ରେଡି କରାଯାଇଛି ଫର ଇମ୍ପେଣ୍ଡିଂ ସାଇକ୍ଲୋନ୍। ତା ଛଡ଼ା ପ୍ରତ୍ୟେକ ଫାୟାର ଷ୍ଟେସନ ମଧ୍ୟ ସେମାନେ ବି ସଜାଗ ଅଛନ୍ତି। ଭି ହାଭ୍ ଗଟ୍ ଇଣ୍ଡିପେଣ୍ଡେଣ୍ଟ ଭେହିକିଲ୍ ଇକ୍ୱିପମେଣ୍ଟ ମ୍ୟାନ୍ ପାୱାର ଅଟୋ, ସେମାନେ ଏଠି ଓହର ସେବା ଯୋଗାଇବା ପାଇଁ ମାନେ ଜନସାଧାରଣ ପାଇଁ ସେମାନେ ତୟାର ଅଛନ୍ତି। ଭୁବନେଶ୍ୱର ପାଇଁ ସାର୍ କ'ଣ ସ୍ପେଶାଲ? ଭୁବନେଶ୍ୱର ପାଇଁ ଆମକୁ ନିର୍ଦ୍ଦେଶ ଅଛି 18 ଲୋକେସନରେ ରହିବା ପାଇଁ, ସେଟା ଅଲରେଡ଼ି ଆମର ମାଝି ବାବୁଙ୍କ ନେତୃତ୍ୱରେ ତୟାର ରଖାଯାଇଛି। ସେ ଦେ ୱିଲ୍ ବି ଏବୁଲ୍ ଟୁ ଟେକ୍ କେୟାର ଅଫ୍ ଏନି ଇଭେଞ୍ଚୁଆଲିଟି। ସାର୍ ନୂଆ ଅତ୍ୟାଧୁନିକ ଗୋଟେ ଯନ୍ତ୍ରପାତି ଆସିଛି, କ'ଣ ସେଟା ସୁବିଧା ହେବ? ନାଇଁ, ସବୁଗୁଡ଼ାକରେ ଆମେ କହୁଛୁ ଇକ୍ୱିପମେଣ୍ଟ ଟେକ୍ନୋଲୋଜିର ସବୁବେଳେ ଏଭର୍ ଚେଞ୍ଜିଂ, ଏଭର୍ ଇନକ୍ରିଜିଂ। ତେଣୁ ଯେମିତି ମୋବାଇଲ ଚେଞ୍ଜ ହୋଇଗଲାଣି, ସେମିତି ଆମର ଇକ୍ୱିପମେଣ୍ଟ ସୁଟ୍ସ ଯେମିତି ବେଶୀ ଏଫିସିଏଣ୍ଟ ହେବ, ଲୋ ୱେଟ୍ ହୋଇପାରିବ, ପିଲାମାନେ ସ୍ମୋକ୍ରେ ପଶି ସେଭିଂ କେମିତି କରିପାରିବେ, ଟନେଲ୍ରେ ପଶି ସେଭିଂ କରିପାରିବେ, ମଲ୍ଟିରାଇଜ୍ ବିଲ୍ଡିଂରେ ପଶିକି ଲୋକ ସେଭିଂ କରିପାରିବେ, ସେଥିଲାଗି ବି ପିଲାମାନଙ୍କୁ ଟ୍ରେନିଂ ଦିଆହେଉଛି। ଏବଂ ଆପଣମାନେ ଖୁସି ହେବେ ଯେ ଓଡ଼ିଶା ବାହାର ଓଡ଼ିଶା ଛଡ଼ା ଅନ୍ୟାନ୍ୟ ଷ୍ଟେଟ୍ରୁ ମଧ୍ୟ ବି ଫାୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ୟୁନିଟ୍ ଆସୁଛନ୍ତି, ସେମାନେ ଟ୍ରେନିଂ ନେଉଛନ୍ତି। ସାର୍ ସାର୍ ରାଜ୍ୟ ବାହାରକୁ ଯାଇକି ତାର ଦକ୍ଷତା ଦେଖାଇଛି, ବଡ଼ ବଡ଼ ଡିଜାଷ୍ଟର କେରଳରୁ ଯାଇଥିଲା, ହଁ ଠିକ୍ କହିଛନ୍ତି, କେରଳ ଯାଇଥିଲେ, ୱେଷ୍ଟ ବେଙ୍ଗଲ ଯାଇଥିଲେ, ନର୍ଥ ଇଷ୍ଟ ମଧ୍ୟ ଯାଇଥିଲେ, ବିଭିନ୍ନ ଏକ୍ସକ୍ଲୁସିଭ୍ ଡ୍ୟୁଟି ଯାଇକି ମାଇନ୍ସରେ ମଧ୍ୟ ସେଫ୍ଟି ରେସ୍କ୍ୟୁ କରିଥିଲେ। ତେଣୁ ନିଶ୍ଚିତ ଭାବେ ନୂଆ ଚ୍ୟାଲେଞ୍ଜେସ୍, ନୂଆ ଏମର୍ଜିଂ ପ୍ରୋବ୍ଲେମ୍ସ ଆସୁଛି, ତେଣୁ ସେଟାକୁ ଆସ୍ତେ ଆସ୍ତେ ଆମେ ତାକୁ ଟେକ୍ନୋଲୋଜିର ଅପଗ୍ରେଡେସନ କରିକି ଆହୁରି କେମିତି ବେହତରିନ୍ କରାଯାଇପାରିବ। ଏକ୍ଜିଷ୍ଟିଂ କାପାବିଲିଟି ଓଡ଼ିଶା ଫାୟାରର ବହୁତ ଭଲ ଅଛି, ସର୍ବଭାରତୀୟ ସ୍ତରରେ ଏହାର ସୁନାମ ଅଛି, ପ୍ରଥମ ସ୍ଥାନ ମଧ୍ୟ ଅଧିକାର କରିଛି, କିନ୍ତୁ ଆମେ ଆଶା କରୁଛୁ ଆହୁରି କେମିତି ଭଲ କରାଯାଇପାରିବ। ସେଥିଲାଗି ବେଟର ଟ୍ରେନିଂ ଆମେ ମାନେ ଦେବୁ, ତୟାର ରଖିବୁ ଏବଂ ଲୋକମାନଙ୍କ ଫିଟନେସ୍ ଉପରେ ମଧ୍ୟ ଧ୍ୟାନ ଦେବୁ। ସାର୍ ଫୋକସ୍ ହେଉଛି ଜିରୋ କ୍ୟାଜୁଆଲିଟି ନା କ'ଣ? ୟେସ୍, ଡେଫିନେଟ୍ଲି, ଦେଟ୍ ଇଜ୍ ଅଲୱେଜ୍ ଏ ମୋଟୋ। ଆମେ ଜିରୋ କ୍ୟାଜୁଆଲିଟିକୁ ଧ୍ୟାନ ରଖି ଫାୟାର ଡିପାର୍ଟମେଣ୍ଟ ସବୁବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ କାମ କରିବେ। ଥ୍ୟାଙ୍କ ୟୁ।